ନମସ୍କାର ବନ୍ଧୁଗଣ, ମୁଁ ସୁକାନ୍ତ। ଆପଣମାନେ ଦେଖୁଛନ୍ତି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସିମ୍ପଲ୍ ସୁକାନ୍ତ। ଆଶା କରେ ଆପଣମାନେ ଭଲରେ ଥିବେ, ଆପଣଙ୍କ ଘରେ ପରିବାରରେ ସମସ୍ତେ ସୁଖ ଶାନ୍ତିରେ ଥିବେ। ହଁ ବନ୍ଧୁଗଣ, ଆଜି ମୁଁ ପୁଣି ଥରେ ଆପଣଙ୍କ ସାମ୍ନାକୁ ଆସିଯାଇଛି ଏକ ନୂଆ ଭିଡ଼ିଓକୁ ନେଇ। ଆଜି ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ବା ଗୋଟେ ସମ୍ବେଦନଶୀଳ ବିଷୟ ଉପରେ କଥା ହେବା, ଯେଉଁଟା ଆପଣଙ୍କୁ ଭଲ ଲାଗିବ। ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ ଏବଂ ଭିଡ଼ିଓ ଶେଷରେ ଆପଣଙ୍କ ନିଜର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ ଦେବେ। ଧନ୍ୟବାଦ। ସେଇ ଟପିକ୍ଟି ହେଲା ଆମ ଯୁବବର୍ଗକୁ ନେଇକି, ଯୁବବର୍ଗଙ୍କ ଭିତରେ ଉଠିଥିବା ଡିଜିଟାଲ କ୍ରାନ୍ତି, ତା ସହିତ ଭଲ ପାଇବା, ଲଭ୍କୁ ନେଇକି ମୁଁ ସେ ବିଷୟରେ କଥା ହେବି। ନିଶ୍ଚିତ ଭାବରେ ଏହା ଏକ ସମ୍ବେଦନଶୀଳ ବିଷୟ। ଆପଣମାନେ ଏ ବିଷୟରେ ନିଶ୍ଚିତ ଭାବରେ ମତାମତ ଦେବେ। ମୁଁ କହୁନି ଯେ ମୁଁ ଯାହା କହିବି ସବୁ ଠିକ୍ ହିଁ କହିବି। ମୋ ବିଚାରଧାରାକୁ ଆପଣଙ୍କ ସାମ୍ନାରେ ରଖିବି। ସାମ୍ପ୍ରତିକ ପରିସ୍ଥିତିକୁ ନେଇକି ଆପଣମାନେ ସେ ବିଷୟରେ କ'ଣ ଭାବନ୍ତି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ହଁ, ଗୋଟେ ଦେଶର ଯୁବବର୍ଗ ହେଉଛନ୍ତି ସବୁଠାରୁ ଗୋଟେ ବଡ଼ ସମ୍ବଳ। ଯେଉଁ ଦେଶର ଲୋକ ସଂଖ୍ୟାର ଗୋଟେ ସିଂହଭାଗ ଯଦି ଯୁବବର୍ଗ ହେଇଥାନ୍ତି, ତାହେଲେ ସେ ଦେଶର ବିକାଶ କରିବାର ଶକ୍ତି ହେଉଛି ବହୁତ ଅଧିକା, ଯେଉଁଟା ଭାରତ ପାଖରେ ଅଛି। କିନ୍ତୁ ଏବେ ଆପଣ ଯଦି ଆପଣ ଗାଁ ଗଣ୍ଡା କିମ୍ବା ନିଜ ଚତୁଃପାର୍ଶ୍ୱକୁ ଲକ୍ଷ୍ୟ କରିବେ, ସେ ଯୁବଗୋଷ୍ଠୀ ଧୀରେ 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 ତାଙ୍କର ଯେଉଁ ସବୁଠାରୁ ବଡ଼ ଜିନିଷ ଏନର୍ଜି, ୱିଲିଂ ପାୱାରଟାକୁ ଖରାପ ବାଟରେ ଲଗାଉଛନ୍ତି। କେହି କେହି ସେ ଶକ୍ତିକୁ ବୁଝି ନପାରି ନିଜକୁ ଅପରାଧ ଜଗତରେ ସମ୍ରାଟ ସଜେଇବାରେ ଲାଗିଛନ୍ତି ତ କେହି କେହି କୁସଙ୍ଗରେ ପଡ଼ିକି ଅନ୍ୟାନ୍ୟ ଖରାପ କାମରେ ଲିପ୍ତ ରହୁଛନ୍ତି। ମୁଁ ସମସ୍ତଙ୍କ କଥା କହୁନି, କିନ୍ତୁ ବହୁତ କ୍ଷେତ୍ରରେ ଏହା ଘଟୁଛି। ଆଜି ନିର୍ଦ୍ଦିଷ୍ଟ ଦିଗକୁ ଛୁଇଁବାକୁ ଚେଷ୍ଟା କରିବି, ସେଇଟା ହେଉଛି ପ୍ରେମ, ଭଲ ପାଇବା ଯୁବବର୍ଗଙ୍କ ଭିତରେ। ଆଗରୁ ଭଲ ପାଇବା ବା ପ୍ରେମର ସଂଜ୍ଞା ଅଲଗା ଥିଲା, ଯେଉଁଟା ଏବେ ବଦଳି ଯାଇଛି। ତା'ର ବିଭିନ୍ନ କାରଣ ଅଛି। ସେଇଟା ଡିଜିଟାଲ କ୍ରାନ୍ତି ହେଉ କିମ୍ବା ଆମର ଶିକ୍ଷା ଦୀକ୍ଷାରେ ଉନ୍ନତିକରଣ ହେଉ, ସେ ଯାହା ବି ହେଇପାରେ। କିନ୍ତୁ ଆପଣମାନେ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ଯଦି ଲକ୍ଷ୍ୟ କରିବେ, ଏବେ ଯୁବବର୍ଗଙ୍କ ଭିତରେ ଯେଉଁ କ୍ରାନ୍ତି ସୃଷ୍ଟି ହେଇଛି ଡିଜିଟାଲ କ୍ଷେତ୍ରକୁ ନେଇକି, ସମସ୍ତଙ୍କ ଆଗରେ ସ୍ମାର୍ଟଫୋନ୍ ଅଛି, ସମସ୍ତେ ସେ ବିଷୟରେ ବହୁତ କିଛି ଜାଣିଛନ୍ତି, କିନ୍ତୁ ତାକୁ ଆମେ ଭଲ ବାଟରେ ନ ଲଗେଇକି ମିସୟୁଜ୍ କରିବାରେ ଆମେ ବ୍ୟସ୍ତ ରହୁଛୁ। ମୂଳ ଟପିକ୍ ଯାହା ଥିଲା, ଯୁବବର୍ଗଙ୍କ ଭିତରେ ଯେଉଁ ଭଲ ପାଇବା, ପ୍ରେମର ସଂଜ୍ଞା ବଦଳି ଯାଇଛି, ସେ ବିଷୟରେ ଆଲୋଚନା କରିବା। ହଁ, ଆଗରୁ ପ୍ରେମ ବା ଭଲ ପାଇବାର ଅର୍ଥ ଥିଲା ଗୋଟେ ନିଚ୍ଛକ ଭଲ ପାଇବା, ଜଣଙ୍କ ପ୍ରତି ଜଣଙ୍କର ସେତିକି ସମର୍ପଣ ଭାବ, ନିଷ୍ଠା ଭାବ ବା ଜଣେ ଅନ୍ୟ ଜଣର ଭଲ ଚିନ୍ତା କରୁଥିଲା। କିନ୍ତୁ ଏବେ ଚିନ୍ତା କଲେ ଯୁବବର୍ଗଙ୍କ ଭିତରେ ସେଇଟା ଅଛି କି ନାହିଁ? ଆପଣମାନେ ଖବରକାଗଜ ଓଲଟେଇଲେ, ଇଲେକ୍ଟ୍ରୋନିକ୍ ଗଣମାଧ୍ୟମରେ ଆପଣ ଜାଣୁଥିବେ, ସେ ପୁଅ ହେଉ କିମ୍ବା ଝିଅ ହେଉ ବା କିଏ କାହାକୁ ପ୍ରତାରଣା ଦେଇଛି କିମ୍ବା କିଏ ପ୍ରତାରଣାର ଶିକାର ହେଇଛି। ଏସବୁ ଘଟୁଛି କାହିଁକି? ଆମେ ପ୍ରଫେସନାଲ୍ ହେଇଯାଇଛୁ ନିଜ ଜୀବନକୁ ନେଇକି, ନିଜ ଜୀବିକାକୁ ନେଇକି। ସେଇଟା ହେବା ବି ଭଲ, କାରଣ ଆମେ ପ୍ରଫେସନାଲ୍ ହେଲେ ହିଁ ନିଜ ଜୀବନରେ ଆଗକୁ ଯାଇପାରିବା। କିନ୍ତୁ ଯେତେବେଳେ ପ୍ରେମ, ଭଲ ପାଇବା, ଜଣଙ୍କ ପ୍ରତି ଜଣଙ୍କ ମନରେ ସୃଷ୍ଟି ହେଉଥିବା ଭାବନାର କଥା ଆସେ, ସେଠି ଯଦି ଆମେ ପ୍ରଫେସନାଲ୍ ହେଇଯିବା, ତାହେଲେ କ'ଣ ହେବ ନା ସେ ସମ୍ପର୍କ ବେଶୀ ଦିନ ତିଷ୍ଠେ ନାହିଁ, ଯେଉଁଟା ଏବେ ଆପଣ ବହୁଳ ମାତ୍ରାରେ ଦେଖିପାରୁଥିବେ। ଅତି ଛୋଟ ବୟସରୁ ବା ଯେତେବେଳେ ସେ ପରିପକ୍ୱ ହେଇନଥାନ୍ତି, କ'ଣ ତାଙ୍କ ସ୍ୱଭାବ ଅତି ଅପରିପକ୍ୱ ଥାଏ, ସେତେବେଳେ ସେମାନେ କିଛି ଗୋଟେ ଭୁଲ କରି ବସନ୍ତି ବା ଭୁଲ କରିବାକୁ ବାଧ୍ୟ ହେଇଯାଆନ୍ତି। କାହିଁକି ଏମିତି ହୁଏ ନା, ଯେତେବେଳେ ସେମାନେ ଚାରିପାର୍ଶ୍ୱରେ ସେଇ ସବୁ ଘଟଣାକୁ ଦେଖନ୍ତି ବା ସେଇଭଳିଆ ପରିବେଶରେ ସେମାନେ କ'ଣ ହୁଅନ୍ତି, ବଢ଼ି ଆସୁଛନ୍ତି ବା ସେଇଗୁଡ଼ାକୁ ପ୍ରତିଦିନ ଦେଖୁଛନ୍ତି, ନିଜେ ମଧ୍ୟ ଫେସ୍ କରୁଛନ୍ତି, ଧୀରେ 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 ସେଇ ପରିସ୍ଥିତିରେ ସେ ନିଜକୁ ଢଳେଇ ଦେଉଛନ୍ତି। କାହିଁକି ନା ଗୋଟେ ଛୋଟ ଉଦାହରଣ ଦେଲେ ଜାଣିପାରିବେ ଆପଣ। ମୁଁ ମୋ କଥା ଯଦି କହେ, ମୁଁ ଯେତେବେଳେ ବୋଧହୁଏ 18 କି 19 ବର୍ଷ ହେଲି, ପ୍ରଥମେ ମୋବାଇଲର ବ୍ୟବହାର କରିବା ଶିଖିଲି ବା ଜାଣିଲି ବା ନିଜେ ଗୋଟେ ଆଣିଲି। କିନ୍ତୁ ଏବେ ଦେଖନ୍ତୁ ତ, ଅତି ଛୋଟ ପିଲା ଯିଏ କଥା କହି ଶିଖିନି, ସେ କିନ୍ତୁ ମୋବାଇଲ ତାକୁ ଚଲେଇବା ଜାଣିଛି ବା ମୋବାଇଲର ବଶବର୍ତ୍ତୀ ହେଇପଡ଼ୁଛି। ତ ମୋବାଇଲ ଏବେ ତ ନୁହଁ, ସେଇଟା ଗୋଟେ ଛୋଟ କମ୍ପ୍ୟୁଟର ସଦୃଶ, ଟିପ ଆଗରେ ସବୁ କିଛି ମିଳିଯାଉଛି। ତ ତଦ୍ୱାରା ଆମେ କ'ଣ ହେଉଛେ ନା ଆମ ଯୁବବର୍ଗ ପଥଭ୍ରଷ୍ଟ ହେଉଛନ୍ତି। ଯେତେବେଳେ କୌଣସି ଜିନିଷ ଗୋଟେ ଉଦ୍ଭାବନ ହୁଏ ବା ଉଦ୍ଭାବିତ ହୁଏ, ସେତେବେଳେ ତା'ର ଭଲ ଜିନିଷ ବି ଥାଏ, ଖରାପ ଦିଗ ବି ଥାଏ। କିନ୍ତୁ ବ୍ୟକ୍ତି ବିଶେଷ ଉପରେ ନିର୍ଭର କରେ ସେ ତାକୁ କିଭଳି ଭାବରେ ବ୍ୟବହାର କରିବ, ତା ଭଲ ପାଇଁ କରିବ ବା ଖରାପ ପାଇଁ କରିବ। ମଣିଷର ଗୋଟେ ପ୍ରବୃତ୍ତି ଅଛି, ସେ ଯେତେ ଭଲଟାକୁ ଗ୍ରହଣ କରେ ନାହିଁ, ଖରାପଟାକୁ ସେତେ ଜଲ୍ଦି ସେ ଆଡ଼ପ୍ଟ କରିନିଏ। ସେଇ କ୍ରମରେ ଆମ ଯୁବବର୍ଗ ବର୍ତ୍ତମାନ ସେଥିରେ କବଳିତ ହେଇସାରିଛନ୍ତି। ଟିନ୍ ଏଜ୍ ହେଉଛି ଏପରି ଗୋଟେ ବୟସ, ଯେଉଁଥିରେ ଆମେ କହିପାରିବା ଖଣ୍ଡାଧାରରେ ବାଟ ଚାଲିବା ସଦୃଶ। ଯଦି ସେଇ ସମୟରେ ତାଙ୍କୁ ଠିକ୍ ଦିଗ୍ଦର୍ଶନ ନ ମିଳେ ବା ସେମାନେ କୁସଙ୍ଗରେ ପଡ଼ିଯାଆନ୍ତି, ତାହେଲେ ଜୀବନଟା ସେଇଠି ନଷ୍ଟ ହୋଇଯାଏ, ଦିଗହରା ହେଇଯାଏ। ଆମ ଯୁବବର୍ଗଙ୍କ ଉପରେ ଏବେ ଗୋଟେ ବହୁତ ବଡ଼ ବିପଦ ଆସିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମକୁ ସଚେତନ ହେବାକୁ ପଡ଼ିବ। ମଣିଷ ବା ବ୍ୟକ୍ତି ଯେତେବେଳେ ଗୋଟେ ବସ୍ତୁବାଦୀ ହେଇପଡ଼େ, ସେତେବେଳେ ତା ଭିତରେ ଥିବା ଭାବନା ସେସବୁ ଧୀରେ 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 ସେଇଭଳି ଢଙ୍ଗରେ ଢଳିଯାଏ, ଯାହାର ପ୍ରଭାବ ତା'ର ସାମାଜିକ ଜୀବନ ଉପରେ ପଡ଼ୁଛି। ତ ସେଇ ସବୁ ସମ୍ପର୍କର ମାନେ ଏବେ ଧୀରେ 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 କମିଯାଉଛି। ସେମାନେ ପାଶ୍ଚାତ୍ୟ ସଂସ୍କୃତିର ପ୍ରଭାବରେ ଆସି ହୁଅନ୍ତୁ କିମ୍ବା ଆଧୁନିକ ହେବାର ଚେଷ୍ଟାରେ ହୁଅନ୍ତୁ, ସେଇ ଜୀବନଶୈଳୀକୁ ଆପଣେଇ ନିଅନ୍ତି ଯେଉଁଠି ସମ୍ପର୍କର ମାନେ ଖୁବ୍ ନଗଣ୍ୟ ହୋଇପଡ଼େ। ଯେମିତି ପାଶ୍ଚାତ୍ୟ ରାଷ୍ଟ୍ରରେ ବାହାଘରକୁ ଗୋଟେ ଜଷ୍ଟ କଣ୍ଟ୍ରାକ୍ଟ ବୋଲି ଭାବି ନିଅନ୍ତି, ଆଉ କିଛି ନୁହେଁ। କିନ୍ତୁ ଆମ ଭାରତରେ ହେଉଛି ବାହାଘର ଗୋଟେ ଜୀବନର ସବୁଠାରୁ ବଡ଼ ଘଟଣା, ଯେଉଁଠି ଗୋଟେ ବ୍ୟକ୍ତିର ଜୀବନରେ ଆଉ ଗୋଟେ ପାଦ ସେ ଆଗକୁ ଯାଏ ବା ସେଇଠୁ ତା'ର ନୂଆ ଜୀବନ ପୁଣି ଗୋଟେ ଆରମ୍ଭ ହୁଏ। ସମ୍ପର୍କ ଆଉ ଦୃଢ଼ୀଭୂତ ହେଉନାହିଁ ବା ସମ୍ପର୍କର ଯେଉଁ ମହତ୍ତ୍ୱ ଥିଲା, ସେଇଟା ଏବେ ଆଉ ଧୀରେ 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 କମିବାରେ ଲାଗିଛି, ଯେଉଁ ଏହାର କୁପ୍ରଭାବ ଆମର ସମାଜ ଉପରେ ପଡ଼ୁଛି ବା ସାମାଜିକ ଜୀବନକୁ ଧୀରେ ଧୀରେ ନଷ୍ଟ କରିଦେଉଛି। ଯେତେବେଳେ ଆମେ ବସ୍ତୁବାଦୀ ହେଇପଡ଼ୁ, ନିଜର ସ୍ୱାର୍ଥ ସମ୍ବନ୍ଧରେ ହିଁ କେବଳ ଭାବୁ, ସେତେବେଳେ ସେଠି ସମ୍ପର୍କର ମାନେ କିଛି ହେଇନଥାଏ। ହିଁ ଏବେ ପାଲଟିଛି ଆମର ଆଧୁନିକତାର ଜୀବନଶୈଳୀ। ଯୁବବର୍ଗଙ୍କୁ ଆହୁରି ଏ ବାବଦରେ ଗଭୀର ଭାବରେ ଚିନ୍ତା କରିବାକୁ ପଡ଼ିବ। ଗୋଟେ ପଟେ ଆମକୁ ଆଧୁନିକ ହେବାକୁ ପଡ଼ିବ, ଆମକୁ ଆଗକୁ ଯିବାକୁ ପଡ଼ିବ, ତତ୍ସହିତ ଆମର ମୌଳିକ ସଂସ୍କୃତିକୁ ମଧ୍ୟ ଆମ ସାଙ୍ଗରେ ନେବାକୁ ପଡ଼ିବ। ଆମ ଯୁବବର୍ଗ ହେଉଛନ୍ତି ଆମ ଦେଶର ଗୋଟେ ବଡ଼ ସମ୍ବଳ। ତେଣୁ ଆମକୁ ହିଁ ଏ ବାବଦରେ ଚିନ୍ତା କରିବାକୁ ପଡ଼ିବ, ସଚେତନ ହେବାକୁ ପଡ଼ିବ। କାରଣ ବ୍ୟକ୍ତି ଆଗକୁ ଗଲେ ଦେଶ ଆଗକୁ ଯିବ, ଦେଶ ଆଗକୁ ଗଲେ ବିଶ୍ୱରେ ଭାରତ ବିଶ୍ୱଗୁରୁ କହିବ, ଯେଉଁଟା ଆଗରୁ ଥିଲା। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଦେବେ। ଆଉ ଯଦି ପ୍ରଥମେ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚିତ ଭାବରେ ହିଟ୍ କରିବେ, ଯାହାଦ୍ୱାରା ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ରହୁଛି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।